ଆଜି ହେଉଛି ଗୁରୁ ଦିବସ। କାହିଁକି ଆମେ ଗୁରୁ ଦିବସ ପାଳନ କରୁ ସେ ବିଷୟରେ ଆମେ ଜାଣିବା। ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ତାଙ୍କର ଜନ୍ମ ଭାରତର ତାମିଲନାଡୁ ରାଜ୍ୟର ଚେନ୍ନାଇ ନଗର ଠାରୁ 40 କିମି ଦୂରରେ ଅବସ୍ଥିତ ତିରୁତାଣୀ ଗ୍ରାମରେ 1888 ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ବୀରସ୍ୱାମୀ ଏବଂ ମାତା ସୀତାମା। ତିରୁତାଣୀ ପ୍ରାଇମେରୀ ବୋର୍ଡ ଉଚ୍ଚ ବିଦ୍ୟାଳୟରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ସେ ଦ ଏଥିକ୍ ଅଫ୍ ରେଣ୍ଡର ନିବନ୍ଧ ରଚନା କରି ଡକ୍ଟରେଟ୍ ଉପାଧି ପାଇଥିଲେ। ରାଧାକୃଷ୍ଣ ବିଭିନ୍ନ ମିଶନାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ସ୍କୁଲ କଲେଜରେ ସେ ଶିକ୍ଷାଦାନ କରୁଥିଲେ। 1909 ମସିହାରେ ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ର MA ପାସ୍ କରି ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧ୍ୟାପକ ଭାବେ କାର୍ଯ୍ୟ ଗ୍ରହଣ କଲେ। 1949ରେ ଭାରତରେ ରାଷ୍ଟ୍ରଦୂତ ଭାବେ ସେ ସୋଭିଏତ ରୁଷ ଯାଇଥିଲେ। 1952ରୁ 1962 ପର୍ଯ୍ୟନ୍ତ ଦୁଇଥର ସେ ଭାରତର ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ତୁଲାଇଥିଲେ। 1968ରେ ଭାରତରେ ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନ ତାଙ୍କୁ ଦିଆଯାଇଥିଲା। ଇଂଲଣ୍ଡର ରାଣୀ ତାଙ୍କୁ ଅର୍ଡର ଅଫ ମେରିଟ ଉପାଧି ପ୍ରଦାନ କରିଥିଲେ। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଓ ଶିକ୍ଷା ଗ୍ରହଣକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ।